हाय एवरीवन, जोहार जे मा समले। जदि जणे किछि ऑर्गेनिक माने पनीपरिबा जगाबा लगे जदि चेहबा, ताहले से जेंता भी जगह हेतु जगह ने भी थौ, आराम से गोटे गोष्ठी जोगे करि तार फलटा खाई पारबा। तो फाइनली ई गोष्ठा जेन रुकणी जोगे थिले ଗୋଟେ ଜାଗାରେ ଥିଲୁ ଯେ ସେନ ବି ଏନ୍ତା କର୍ଲା ଗଛ ବି ମତଲବ ସାଇଡ୍ ସାଇଡ୍ରେ ଯୋଗେଇ ନେଇଥିଲେ, ଆଉ ସେନ କର୍ଲା ବି ଫଲେ, ଟମାଟର ବି ଫଲେ, ଟମାଟର ପୁରା ଜିଟି ନେଇଥିଲେ, ଟମାଟର ଗଛ କେତେ ହେଇଯାଇଥିଲା। ଆର୍ ଇ ଜାଗାରେ ବି ଏନ୍ତା ଆମେ ଯୋଗେଇ ଦେଇଥିଲୁ, ଦେଖୁନ୍ କେଡ଼େ ମତଲବ କେନ୍ତା ଛୁଆ ନ ନେଇକରି କେତେ ବଡ଼ ହେଇଗଲା ନ ଦେଖୁନ୍, ତାର ହାଇଟ୍ କେତେ, ଆଉ ତାର ଟମାଟର ବି କେନ୍ତା ବାହାରୁଛି ଦେଖୁନ୍, ବେଶୀ ପାଚିଲାଟା ତୁଲି ନଉଛୁ, ଆଉ ଦେଖି ପାରୁଛୁ କେତେ ଟମାଟର ଫୁଲିକି ଦେଖୁନ୍, ମିନିମମ୍ କେତେ କେତେ ଟେହିବା, ଆଉ କେତେ ତୁଣୁ ନ ଇଟା ଅଧା କେଜି ହେଇବା ଦେଖ, ଇଏରେ ଦେଖ କମ୍ ପାଚିଛି ଯେ ନେ ତୁଲବା, ଆଉ ଇଟା ମାନେ ସବୁ ପାଚିଲା ନ ଭିତରେ ପାଚି ପୁଚା କରି ଇଏ ହେଇଛି, ଅଧା ପଡ଼ି ବି ଯିବା ନାଇଁ ପଡ଼େ ତୁଲି ନଉଛୁ। ଯଦି ଜଣେ ନିଜେ ଯୋଗେଇ କରି କିଛି ଗୋଟେ ବି ମାନେ ନିଜେ ଯୋଗେଇ ଦେଲେ ଆଜିର ନେ ହେଲେ କେଁ ହେଲା, ଅଲରେଡ଼ି ଦିନେ ନା ଦିନେ ତାର ଫଲ ଫଲବା, ଆଉ ତାର ଫଲର ସ୍ୱାଦିଷ୍ଟ ଟେଷ୍ଟ କେତେ ସୁନ୍ଦର ଲାଗ୍ବା, କେତେ ବଢ଼ିଆ ଲାଗ୍ବା। ତ ସେ ଜିନିଷ୍କେ ଆମେ ଭାବିକରି ଇଟା ରୁକଣୀ କାମଟା କରିଥିଲେ, ଯେନ୍ କାମର ଫଲ ଆଜି ଆମକୁ ଟମାଟର ରୂପେ ମିଳୁଛି। ଆର୍ ଏନ୍ତା ସମୟକେ କାମ ଦେସି ଯେନ୍ ସମୟକେ ଟମାଟର କେଜି ଯଦି ରେଟ୍ ହେଇଥିବା 150-200 ଥିବା, ସେ ଟାଇମ୍କେ ତ କହେସନ୍ ଗୁଟେ ଟମାଟର ରେଟ୍ 20 ପଡ଼ି ଯାଇସି ଭାଇ, ବେଲେ ହେଥିଲାଗି ଇହାନି ସିନେ କମ୍ ରେଟ୍ ହେ, ପଛେକା ବହୁତ କାମ ଦେସି। ତ ଆମେ ଏ ଟମାଟର ଗଛର ଫଲ ଦେଖିକରି ବହୁତ ଖୁସି ଲାଗ୍ଲାନ ଆମକୁ, ଆଉ ଇହାନି ଆମେ ଲାଇନ୍ ଆସିଗଲା, ଲାଇନ୍ ବି ପଲେଇ ଯାଇଥିଲା, ଭାତ ଭୁତା ଯୁଡ଼େ ଖାଇମା, ଆଉ ତ ପହେଲା ଆପଣମାନଙ୍କୁ ମୁଇଁ ଦେଖେଇ ଦେସି, ଏଇଟା ହେଉଛି ଡାଲି, ରାହାଡ଼ ଡାଲି ଭାତ ହେଲା ନା, ଡାଲି ଭାତ ନା ଭଜା ବି ଭାଜିଛ, ଭଜା ବି ଭାଜିଛ, କୁନ୍ଦୁଟି ଭଜା, ଯାହା ହଉ କୁନ୍ଦୁରୁ ବି ଭାଜିଛନ୍, ଆଉ କୁନ୍ଦୁରୁ ଭଜା ଡାଲି ଭାତ ଆମେ ଏଇଟା ଖାଇମୁ। ভাত সর্বপ্রথমে